ଦେହ ତଡ଼କା ଟି ମଗେଇଛୁ କାରଣ ବହୁତ ଦିନ ପରେ ଆମେ ତଡ଼କା ତ ଫେଭରେଟ୍ ଆପଣମାନେ ଜାଣିଥିବେ ଓହୋ ପଇସା ନଷ୍ଟ ହବନି ବୋଲି ଜରି ଦେଖନ୍ତୁ କାମରେ କରି କେତେ ସୁନ୍ଥା ଆପଣମାନେ ଏଇ କ୍ୟାମେରା ବନ୍ଦ କରିଦେଇ ଖାଇବି ତମେ ଆଜି ମାନେ ଖାଇବାରେ ଇଏ ନାହିଁ ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ଟୁ ଆୱାର ବ୍ଲଗ୍ ତ ଫ୍ରେଣ୍ଡସ୍ ମୁଁ ତ ବହୁତ ହି ଭଲରେ ଅଛି ତ ଆପଣମାନେ କେମିତି ଅଛନ୍ତି ଭାବୁଛି ଆଶା କରୁଛି ବହୁତ ହି ଭଲରେ ଥିବେ ତ ଫ୍ରେଣ୍ଡସ୍ ଭିଡ଼ିଓଟିକୁ ମୋର ସବୁଦିନ ଏମିତି ଆପଣମାନେ ଦେଖି ଚାଲନ୍ତୁ ଯଦି କେଉଁଠି କିଛି ତ୍ରୁଟି ରହୁଛି କି ଭୁଲ ରହୁଛି ତ କମେଣ୍ଟ ମାଧ୍ୟମରେ ତ ପ୍ଲିଜ୍ କୁହନ୍ତୁ ତ ତାଦ୍ୱାରା କମେଣ୍ଟ ମାଧ୍ୟମରେ ମୁଁ ଜାଣିପାରିବି ଯେ ମୋର କେଉଁଟା ଭୁଲ ରହୁଛି ତ ମୁଁ କରିବି କାହିଁକି ନା ଏବେ ମୋର ସେମିତି କିଛି ମାନେ ରେଜଲ୍ଟ ଆସୁନି ନା ଭଲ ରେଜଲ୍ଟ ତ ସେଥିପାଇଁକା ଟିକିଏ ମୁଡ୍ ଅଫ୍ ହେଇଯାଉଛି ତ ଯେତେ ସାରା ସବସ୍କ୍ରାଇବ୍ ଅଛନ୍ତି ତ ସେମାନଙ୍କର ଭ୍ୟୁଜ୍ ନାହିଁ ତ ସେମାନେ ଦେଖୁନାହାନ୍ତି ଯଦି କେଉଁଠି ଭୁଲ ରହୁଛି ତ ଆପଣମାନେ ପ୍ଲିଜ୍ ରିକ୍ୱେଷ୍ଟ ତ କୁହନ୍ତୁ ତ କହିଲେ ମୁଁ ଜାଣିପାରିବି ତ କେଉଁଠି ଭୁଲ ରହୁଛି ତ ମୁଁ ସେ ଭୁଲଟାକୁ ସୁଧାରିବା ପାଇଁ ଚେଷ୍ଟା କରିବି ଯେହେତୁ ଆପଣମାନେ କହୁନାହାନ୍ତି ତ ମୁଁ ଜାଣିବି କେମିତି ତ ଆପଣମାନେ ଯେହେତୁ ସବସ୍କ୍ରାଇବ୍ ଅଛନ୍ତି କିନ୍ତୁ ଦେଖୁନାହାନ୍ତି ତ ସେଥିପାଇଁ ମୋର ବହୁତ ହି ମନ ଦୁଃଖ ହେଉଛି ତ ପ୍ଲିଜ୍ ଆପଣମାନେ କୁହନ୍ତୁ ଯେ ମୋର କେଉଁଠି ଭୁଲ ରହୁଛି ଆଉ ଆପଣମାନେ ମୁଁ ସେଇଟା ଭୁଲ ମାନେ ସଲ୍ଭ କରିଦେଲା ପରେ ତ ଆପଣମାନେ ଦେଖିବେ ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା କିନ୍ତୁ ଫ୍ରେଣ୍ଡସ୍ ମୁଁ ଏବେ ଆସୁଛି ଛାତ ଉପରକୁ ଚଢ଼େଇମାନଙ୍କୁ ମୁଢ଼ି ଦେବା ପାଇଁ ସେମାନେ ଖାଇବେ ବୋଲି ତ ହେଇ ମୁଢ଼ି ନେଇକି ଆସିଛି ଢବାରେ ତ ସେମାନେ ଖାଇବେ ଆଉ ଏଠି କିନ୍ତୁ ପିମ୍ପୁଡ଼ିମାନେ ଚାଲିଛନ୍ତି ସେମାନେ କୁଆଡ଼େ ଯାଉଛନ୍ତି କି ଜାଣି ପୁରା ଜୋର ଜୋର ଚାଲିଛନ୍ତି ତ ମୁଁ ଫାଷ୍ଟ ଦେଇଦିଏ ମୁଢ଼ିଗୁଡ଼ା ଖାଇବାକୁ ଚଢ଼େଇମାନଙ୍କୁ ମୁଁ ତ ହେଇ ଏଇଠି ଦେଇଦେଲି ସେମାନଙ୍କୁ ଖାଇବାକୁ ତ ହେଇ କେତେ ସାରା ମୁଢ଼ି ତ ହ୍ୱାଇଟ୍ କଲର୍ରେ ଦେଖାହେଉନି ନା ତ ହେଇ ବହୁତ ସାରା ମୁଢ଼ି ଦେଲେ ତାଙ୍କୁ ଖାଇବା ପାଇଁ କିନ୍ତୁ ସେମାନେ ଆସିବେ କି ନା ନାହିଁ ଅପେକ୍ଷା ସେମାନେ କୁଆଡ଼େ ଯାଇଛନ୍ତି ତ ନାହାନ୍ତି ଏଠି ତ ଦେଖାଯାଉ କୁଆଡ଼େ ଯାଇଛନ୍ତି ଦେଖା ହିଁ ଯାଉନାହାନ୍ତି ଦେଖନ୍ତୁ ଫ୍ରେଣ୍ଡସ୍ ଗୋଟେ କାତାପାରା କେମିତି ବୁଲୁଛି ଏଠି ତ ବହୁତ ସୁନ୍ଦର ଚାଲି ଭିତରେ ପଶିକି ଖୁଣ୍ଟି ଖୁଣ୍ଟିକି କ'ଣ ଖାଉଛି ଗୋଟେ କ'ଣ ଖାଉଛି ମୋତେ ତ ଜଣା ନାହିଁ କିନ୍ତୁ କ'ଣ ଗୋଟେ ତ ଖାଉଛି ଆଉ କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖିପାରିବେ କାହିଁକିନା ଆମେ ତ ବାର୍ଡ଼ସ୍ ପ୍ରେମୀ ତ ବାର୍ଡ଼ସ୍ମାନଙ୍କୁ ବହୁତ ହି ଭଲ ପାଉ ତ ଇଏ ବି ଗୋଟେ ବହୁତ ସୁନ୍ଦର ବାର୍ଡ଼ସ୍ ଆ ନାଁ ହେଉଛି କାତାପାରା ହେଇ ସିଏ କେମିତି ଘୁମୁରି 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 ଚାଲୁଛି ବହୁତ ସୁନ୍ଦର ଦେଖାଯାଉଛି ପୁରା ପାରାକ ମାନେ ଟାଇପ୍ର ଗୋଟେ ପ୍ରକାରର କିନ୍ତୁ ତା ନାଁ କେବଳ ଅଲଗା ଆଉ ନହେଲେ ଆଉ କିଛି ବି ନାହିଁ କିନ୍ତୁ ସେ ବହୁତ ସୁନ୍ଦର ଦେଖିବା ପାଇଁ ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆଜି ଖାଇବାରେ ହେଇଛି ଆମର ରୁଟି ଆଉ ସେଥିରେ ଲୋପାମୁଦ୍ରା କ'ଣ ଆଣିଛନ୍ତି ଖୋଲୁଛନ୍ତି ଆଉ ସେ କ'ଣ ଦେଖିବା ଆଉ ବର୍ତ୍ତମାନ ଆଉ ହେଇ ଦେଖନ୍ତୁ ଢାଳି ଦେଲେ ଏଗୁଡ଼ା ହେଉଛି ତଡ଼କା ହେ ଦେଖ ତଡ଼କା ଟି ମଗେଇଛୁ କାରଣ ବହୁତ ଦିନ ପରେ ଆମେ ତଡ଼କା ତ ଫେଭରେଟ୍ ଆପଣମାନେ ଜାଣିଥିବେ କିନ୍ତୁ ତଡ଼କା ଆମେ ବହୁତ ଦିନ ହେଲା ଖାଇନଥିଲୁ କିନ୍ତୁ ମୁଁ ପଇସା ଦେଇନି ଲୋପାମୁଦ୍ରା ପଇସା ଦେଇଛନ୍ତି ବୋଲି ଗେରେ ଗେରେ ହେଉଛନ୍ତି ଓ ପଇସା ଦେଇଛନ୍ତି ବୋଲି ଭୀଷ୍ମ ଜରି ବି କାମୁଡ଼ି ଖାଇଗଲେଣି ଦେଖ ବା ଦେଖ ଓହୋ ପଇସା ନଷ୍ଟ ହେବନି ବୋଲି ଜରି ଦେଖନ୍ତୁ କାମୁଡ଼ି ଖାଇ କେତେ ସୁନ୍ଥା ଆପଣମାନେ ଏଇ ଭିଡ଼ିଓରୁ ଜାଣିପାରୁଥିବେ ତାଙ୍କର ଏଇ ଯେଉଁ ସିନ୍ ମାନେ ଜରି କାମୁଡ଼ା ମାନେ ଟିକେ ବି ଛଡ଼େଇବେନି ମାନେ ଟିକେ ବି ଲାଗିବେନି କିନ୍ତୁ ଜରି ଖାଅନି ଆଉ ଜରିଟା ମାନେ ଭଲ ନୁହେଁ ପାଟିରେ ପୁରେଇଲେ ଏ ବିଷାକ୍ତ ଆରେ ତ ଫ୍ରେଣ୍ଡସ୍ ଆପଣ କମେଣ୍ଟରେ କୁହନ୍ତୁ ଯେ ଜରିଟା ବିଷାକ୍ତ ବୋଲି ସେ ତ ମୋ କଥା ମାନୁନାହାନ୍ତି ଆପଣମାନେ ଦୟାକରି କୁହନ୍ତୁ ସେ କମେଣ୍ଟରେ ଆଉ ବିଷାକ୍ତ ସେଥିପାଇଁ ସେ ମାନୁନା କଥା କହୁଛନ୍ତି ତ ଲୋକମାନଙ୍କର ପ୍ରଥମେ ଟେଷ୍ଟ କରନ୍ତୁ କେମିତି ହେଇଛି କହିବି କେମିତି ହେଇଛି ତତଲା ତତଲା ହେଇଛି ଦେଖାଯାଉ କେମିତି ଲାଗୁଛି ଟେଷ୍ଟ ହେଇଛି ତ ଫ୍ରେଣ୍ଡସ୍ ଦେଖନ୍ତୁ ମୁଁ ତ ଟେଷ୍ଟ କରିସାରିଲିଣି ବର୍ତ୍ତମାନ ପାଇଁ ସେ ଟେଷ୍ଟ କରି ବର୍ତ୍ତମାନ ଟେଷ୍ଟ କରିବା କେମିତି ହେଇଛି କହିବା ତ ତଡ଼କାଟା ତ ଭଲ ଦେଖାଯାଉଛି ତ ଫ୍ରେଣ୍ଡସ୍ ତଡ଼କାରେ ବର୍ତ୍ତମାନ ରୁଚିଟା ବୁଢ଼ା ହେଲା ତଡ଼କାର କଲର୍ ଆପଣମାନେ ଦେଖିବେ ତ କେତେ ସୁନ୍ଦର ହେଇଛି ତ ବର୍ତ୍ତମାନ ଖାଲି ଖାଇକି ଦେଖିବା ମିଠା ହେଇଗଲା କିନ୍ତୁ ବଢ଼ିଆ ଲାଗୁଛି ଆଉ ଟିକେ ଲୁଣ ପଡ଼ିବ ଭଲ ଟେଷ୍ଟ ହେଇଛି ସେଥିପାଇଁ ସେ ତଳକୁ କରିଦେଲା ନା କଣ